ଈଶ୍ୱର ତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ରଚୟତା କରୁଛନ୍ତି, କାହିଁକି ଖ୍ରୀଷ୍ଟଙ୍କ ଯୋଉ ଈଶ୍ୱର କହୁଛନ୍ତି, ଇଣ୍ଡିଭିଜୁଆଲ ମଣିଷ ପ୍ରତି ଏତେ ମନୋଯୋଗୀ? Christian God, non Christian God ସେମିତି କି ନୁହେଁ। God is God. ଈଶ୍ୱର ସମସ୍ତଙ୍କର। ଈଶ୍ୱର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନର ନୁହନ୍ତି। ହଁ, ଲୋକମାନେ ସେ ପ୍ରକାର କରିଛନ୍ତି। ହୁଏତ ଅନ୍ୟ ବିଶ୍ୱାସ ମତରେ ସେ ପ୍ରକାର ଥାଇପାରେ ଯେ ଈଶ୍ୱର କେବଳ ଭୁବନେଶ୍ୱର ଈଶ୍ୱର, ଈଶ୍ୱର କେବଳ ପୁରୀର ଈଶ୍ୱର, ଈଶ୍ୱର କେବଳ ଇଏ ଏଇଠିକାର ଈଶ୍ୱର, ଲୋକମାନେ କରିପାରନ୍ତି। କିନ୍ତୁ ସେଇଟା ଈଶ୍ୱର ନୁହନ୍ତି। ଈଶ୍ୱର ସମସ୍ତଙ୍କର ଈଶ୍ୱର। God is God for all. ତ ବାଇବଲରେ ଯେଉଁ ଈଶ୍ୱରଙ୍କର କଥା କୁହାଯାଇଛି, ସେ ସମସ୍ତଙ୍କର ଈଶ୍ୱର। ତେଣୁ ସିଏ ସମସ୍ତ ମନୁଷ୍ୟକୁ ସୃଷ୍ଟି କରିଛନ୍ତି and he is very much interested in every individuals. ତାଙ୍କର ଦୃଷ୍ଟିରେ ସମସ୍ତ ମନୁଷ୍ୟର ମୂଲ୍ୟ ସମାନ ଅଟେ। ଆମର ଦୃଷ୍ଟିରେ ଆମେ ତିନି ପ୍ରକାର ଲୋକମାନଙ୍କୁ ଆମେ ସମ୍ମାନିତ କରିଥାଉ ବା ଆମ ମୂଲ୍ୟ ଦେଇଥାଉ: ଜ୍ଞାନ, ସୌନ୍ଦର୍ଯ୍ୟ ଏବଂ ଧନ। ଏଇ ତିନିଟି ଶ୍ରେଣୀର ଲୋକମାନଙ୍କୁ ଆମେ ବେଶୀ ସମ୍ମାନିତ କରିଥାଉ, ତାଙ୍କୁ ବେଶୀ ମୂଲ୍ୟ ଦେଇଥାଉ। କିନ୍ତୁ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସମ୍ମାନ ଦିଅନ୍ତି।